ପର୍ଯ୍ୟନ୍ତ ଆମେ ଆଜି ପୁରୀ ଯାଇପାରିନୁ, କର୍ମରେ ନିୟୋଜିତ ଅଛୁ। ସେଥିପାଇଁ ଦୁଃଖିତ। ଯାହା ହଉ କର୍ମ ହିଁ ଭଗବାନ, ତେଣୁକରି କର୍ମକୁ ଆମେ ଆଦରି ନେଇଛୁ। ବିଶେଷ କରି ମୁଁ ଆଜି ମୋ କର୍ମରେ ବୃତ୍ତିରେ ନିୟୋଜିତ ଅଛି। ବର୍ତ୍ତମାନ ମୁଁ ଖପରାଖୋଲ ଅଭିମୁଖେ ବଲାଙ୍ଗୀରରୁ ଖପରାଖୋଲ ଅଭିମୁଖେ ଯାତ୍ରା କରୁଛି। ଆମର ସମସ୍ତ ଜନସାଧାରଣଙ୍କ ପାଖରେ ଆଜି ନିବେଦନ କରିବି, ସମସ୍ତେ ଆଜି ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ସୁସକାଳ ଶୁଭ ଅଭିନନ୍ଦନ। ସମସ୍ତଙ୍କର ଜନସାଧାରଣଙ୍କ ଚଲାପଥ ଦୂଷିତ ହେବା ସହିତ ଆମ ଡ୍ରାଇଭର ସମାଜର ସମସ୍ତ ଡ୍ରାଇଭର ଭାଇମାନଙ୍କର ଚଲାପଥ ଦୂଷିତ ହେଉ, ସମସ୍ତଙ୍କର ପାରିବାରିକ ମଙ୍ଗଳ କାମନା ହେଉ ଏବଂ ଓଡ଼ିଶାର ବଡ଼ ପର୍ବ ରଥଯାତ୍ରା, ଓଡ଼ିଶାର ବଡ଼ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ, ଓଡ଼ିଶାର ବଡ଼ ଶ୍ରୀକ୍ଷେତ୍ର ଧାମ କହିଲେ ପୁରୀ ଜଗନ୍ନାଥ ଧାମକୁ ବୁଝାଏ। ତେଣୁ ସମସ୍ତେ ଆଜି ରଥଯାତ୍ରାରେ ସାମିଲ ହୁଅନ୍ତୁ, ଭରପୁର ମଜା ନିଅନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ବର୍ଷକେ ଥରେ ତ ପ୍ରଭୁ ଜଗନ୍ନାଥ ଆମକୁ ଜନସାଧାରଣ ଦେଖିବାକୁ ଆସନ୍ତି। କୋଟି କୋଟି ଓଡ଼ିଆଙ୍କର ମୌଡ଼ମଣି, ସାରା ପୃଥିବୀର ବଡ଼ ଠାକୁର କହିଲେ ଚଳେ। ଆଜି ସେ ଆମ ଜନସାଧାରଣମାନଙ୍କୁ, ତାର ଭକ୍ତମାନଙ୍କୁ ଦେଖିବାକୁ, ଲୀଳାଖେଳା କରିବାକୁ, ଆଜି ମାଉସୀ ଘରକୁ ପୋଡ଼ପିଠା ଖାଇବାକୁ ଯିବେ। ତେଣୁ ଆପଣମାନେ ସମସ୍ତେ